ରାଧେ ରାଧେ ସାଙ୍ଗମାନେ। ଆପଣ ସମସ୍ତେ ପୋଟଳର ବିଭିନ୍ନ ପ୍ରକାର ତରକାରୀ ନିଶ୍ଚିତ ବନେଇଥିବେ ଆଉ ଖାଇଥିବେ। ହେଲେ ସତ କହିଲେ, ଭୋଜି ଭାତରେ ଯେଉଁ ପୋଟଳ ତରକାରୀ ମିଳେ, ତା'ର ଟେଷ୍ଟ ବହୁତ ଅଲଗା ନା? ଯଦି ଘରେ ବସିକି ସେଇ ଭୋଜି ଭାତ ଭଳିଆ ପୋଟଳ ତରକାରୀର ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତରକାରୀଟାକୁ ନିଶ୍ଚିତ ବନାନ୍ତୁ। ଥରେ ଏଇ ପୋଟଳ ଚିଙ୍ଗୁଡ଼ି ତରକାରୀ ବନେଇକି ତ ଦେଖନ୍ତୁ, ଘରେ ସମସ୍ତେ ପ୍ରଶଂସା କରି କରି ଥକିଯିବେ ଆଉ ଆପଣଙ୍କୁ ପୁଣି କେବେ ବନେଇବେ ବୋଲି ପଚାରିବେ। ତାହେଲେ ଚାଲନ୍ତୁ, ଯଦି ଏଇ ମଜାଦାର ତରକାରୀକୁ ବହୁତ ସହଜ ଉପାୟରେ ବନେଇବା। ପୋଟଳ ସିଜିନ୍ ସରିବା ଆଗରୁ ଥରେ ନା ଥରେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଯାହାକୁ ପୋଟଳ ପସନ୍ଦ ବି ନୁହଁ, ସେ ବି ଏ ତରକାରୀକୁ ଆଙ୍ଗୁଳି ଚାଟି ଚାଟିକି ଖାଇବ ଆଉ ଏହି ପୋଟଳ ଚିଙ୍ଗୁଡ଼ି ତରକାରୀକୁ ଖାଇବାର ବାହାନା ବାରମ୍ବାର ଖୋଜିବ। ଏହାର ସବୁଠୁ ଭଲ କଥା ହେଲା, କିଛି ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ନାହିଁ, ବାସ୍ ଘରର ବେସିକ୍ ମସଲା। ହଁ, ଗୋଟେ କଥା ଏଇଟା ଯେ କରା ନଡ଼ିଆ ଆଉ ପୋସ୍ତର ପେଷ୍ଟଟା ନିଶ୍ଚିତ ପକାଇବେ। ଏଇ ନଡ଼ିଆ ଆଉ ପୋସ୍ତର କମ୍ବିନେସନ୍ ହିଁ ଗ୍ରେଭିକୁ କ୍ରିମି ଆଉ ଟେଷ୍ଟି କରିଦେବ। ଗରମ ଗରମ ଭାତ ସହିତ ଆଉ କିଛି ଦରକାର ହିଁ ପଡ଼ିବନି। ଗ୍ରେଭି କେତେ ରଖିବେ, ସେଇଟା ଆପଣଙ୍କ ଉପରେ। ମୁଁ ତ ଏକା ଖାଇବି, ଟିକେ କମ୍ ହେଇଗଲେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଆପଣ ଦେଖିକି ବନେଇବେ, କାହିଁକି ନା ସର୍ଟେଜ୍ ହେବାର ଚାନ୍ସେସଟା ବହୁତ ଅଧିକ। ସମସ୍ତେ ମାଗି ମାଗିକି ତ ସାରିଦେବେ। ତେବେ ଆପଣମାନେ ଆଗରୁ କେବେ ପୋଟଳ ଚିଙ୍ଗୁଡ଼ି ବନେଇଛନ୍ତି କି ନାହିଁ ବା ଖାଇଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗେ ତା'ର ଟେଷ୍ଟ। ଆଉ ଯେଉଁମାନେ ଖାଇନାହାନ୍ତି, ଏଟଲିଷ୍ଟ ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଚ୍ଛା, ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ସେମାନେ ମନ ଦୁଃଖ କରନ୍ତୁନି। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୋଟଳର ଏମିତି ଏକ ବହୁତ ଟେଷ୍ଟି, ଇଜି ଆଉ ସମ୍ପୂର୍ଣ୍ଣ ଭେଜ୍ ରେସିପି ବହୁତ ଜଲ୍ଦି ଆସୁଛି। ରହିଲି, ଧନ୍ୟବାଦ।